ସବୁ ଫଳ ଚାଷ କରନ୍ତି, ସେ କାଗଜ ଚାଷ କରୁଛନ୍ତି, କିନ୍ତୁ ଚାଷୀଙ୍କ ପାଖକୁ କିଛି ଆସେନି। ଆମର ରାଜୀବଗାନ୍ଧୀଙ୍କ ଭାଷାରେ ଆସୁଛି ଶାବଳ ଆଉ ପାଉଛି ଆମେ ଛୁଞ୍ଚି। ଚାଷୀ ପାଇଁ କେତେ ଚିନ୍ତା, ଆଉ ଆପଣ ପ୍ରତି ବର୍ଷ ତ ବାଙ୍କୀ ଅଞ୍ଚଳରେ ବନ୍ୟା ଆସେ, ଛୋଟ ହଉ ବଡ଼ ହଉ, କେତେ ଗୋଟେ ଚାଷୀକୁ ସହିବା ପାଇଁ ପଡ଼େ ତା ଫସଲ ଯେତେବେଳେ ନଷ୍ଟ ହେଇଯାଏ? ଏହା ତ ଶୁଣନ୍ତୁ, ଆମର ମୁଁ ଧାନ କରିଥିଲି 8 ଏକର ଧାନ, ସବୁ ନଦୀରେ ଗଲା ବନ୍ୟା ଟାଇମ୍ରେ, ସବୁ ଗଲା ନଦୀରେ। ଆଉ ଲଙ୍କା କରିଥିଲି ସିଏ ବି ବୁଡ଼ିକି ଅଛି, ଭେଣ୍ଡି କରିଥିଲି ସିଏ ବି ବୁଡ଼ିକି ଅଛି, ବାଇଗଣ କରିଥିଲି 2 ଏକର ଖଣ୍ଡେ ସିଏ ବି ବୁଡ଼ିକି ଅଛି। ଆଜ୍ଞା ଆମେ ଭାଗ ଚାଷୀ, କେଉଁଠୁ ପାଇବୁ ଆଜ୍ଞା? 2 ଲକ୍ଷ ଟଙ୍କା ଆମେ କରଜ ହେଇକି ବୁଡ଼ିକି ଅଛୁ, ଦିନେ ଖାଇଲେ ଦିନେ ଉପାସ ରହୁଛୁ, ଆଜ୍ଞା କ'ଣ କରିବୁ? ଯେମିତି କହିଲେ ଭାଗ ଚାଷୀ, ଆପଣ ଯଦି ଦେଖିବା ଆପଣ ଅନ୍ୟଙ୍କ ବିଲରେ ଆପଣ ଚାଷ କରୁଛନ୍ତି, ତ ଭାଗ ଚାଷୀ ପାଇଁ ସରକାରୀ ସ୍ତରରେ ସହାୟତା କେତେ ମିଳୁଛି? ଏଇ ଯେଉଁ ବନ୍ୟା ବାତ୍ୟା ଆପଣ ଦେଖୁଛନ୍ତି, ସେ ସମୟରେ କେତେ ସହାୟତା ମିଳୁଛି ଆପଣମାନେ? ବନ୍ୟା ବାତ୍ୟାରେ କାହିଁକି ସାହାଯ୍ୟ କେମିତି ମିଳୁଛି? ଏଠି ତ କେହି ଆସିବାର ନାହିଁ, କେହି ଦେବାର ନାହିଁ, କେହି ନାହିଁ। ଆମେ ତ ଛୋଟ ମୋଟ ହେଇକି କରଜ ଧାର କରିକି ଫସଲ ଫସଲ କରୁଛୁ, ଆମେ ତ ଭାଗ ଚାଷୀ। ଯାହା ଯେମିତି କ୍ଷତି ହେଉଥିଲା, ଏବେ ଯେଉଁ କଥା ଆମର ଚାଷୀ ଭାଇମାନେ କହିଲେ, ନମ୍ବର ୱାନ୍ ହେଉଛି ଭାଗ ଚାଷୀ, ଜମିଦାର ମାନେ ଟଙ୍କା ପାଆନ୍ତି କିନ୍ତୁ ଭାଗ ଚାଷୀ ପାଆନ୍ତିନି, ଏଇଟା ଗୋଟେ ମୁଖ୍ୟ। ତ ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ, ଯେଉଁ ଭାଗ ଚାଷୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ କେମିତି ସଠିକ୍ ଭାବରେ ସହାୟତା ମିଳିବ। ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ ସରକାର ଅନେକ ଯେଉଁ ରହିଛି, ଯେତେବେଳେ ବନ୍ୟା ବାତ୍ୟା ଆସେ ଏଭଳି ସମୟରେ ଭାଗ ଚାଷୀମାନଙ୍କ ପାଇଁ ମଧ୍ୟ ଯୋଜନା କରିଥାନ୍ତି, ତାଙ୍କୁ ମଧ୍ୟ ସେ ଯେଉଁ ରହିଥାଏ ଯୋଜନା ଭିତରେ ଅନ୍ତର୍ଭୁକ୍ତ କରନ୍ତି, କ୍ଷୟକ୍ଷତିର ପୂରଣ କରନ୍ତି। ସରକାର ତ ଏହାର ରିପୋର୍ଟ ଦେଉଛନ୍ତି, କିନ୍ତୁ ଆପଣମାନେ କହୁଛନ୍ତି ଆପଣଙ୍କୁ ସରକାର ଦେଉନାହାନ୍ତି। ନାଇଁ ଆମେ ସବୁ ପାଉଛୁ, ସରକାରଙ୍କ ଯୋଜନା ସବୁ ଠିକ୍, କିନ୍ତୁ କାଗଜ କରନ୍ତି, ସବୁ ଫଳ ଚାଷ କରନ୍ତି, ସେ କାଗଜ ଚାଷ କରୁଛନ୍ତି, କିନ୍ତୁ ଚାଷୀଙ୍କ ପାଖକୁ କିଛି ଆସେନି। ଆମର ରାଜୀବ ଗାନ୍ଧୀଙ୍କ ଭାଷାରେ ଆସୁଛି ଶାବଳ ଆଉ ପାଉଛି ଆମେ ଛୁଞ୍ଚି, ସେଇଭଳି ଆମେ ଚାଷୀ ଦେଖନ୍ତି କେତେ ଆସେ, କେହି ଦେଖନ୍ତି କେଉଁଠି କେତେ ଆସୁଛି କି ନାହିଁ, ଏବେ ସରକାର ଜାଣନ୍ତିନି। ତେଣୁ ମଉସା, ଏଠିକାର ସମସ୍ୟା ବର୍ତ୍ତମାନ ଚାଷୀ ସମସ୍ୟା, ଚାଷ ବର୍ତ୍ତମାନ ଗୋଟାଏ ଧାନ ଗଛ ଘରେ କେଉଁଠି ଘାସ ବି, ତେଣୁ ସେଥିପାଇଁ କି ଆଗାମୀ ଚିନାବାଦାମ ହଉ ବା ବିରି ଫସଲ ହଉ ବା ଆଗାମୀ ରବି ଋତୁ ଫସଲ ପାଇଁ ସରକାର ସାହାଯ୍ୟ ନିହାତି ଦରକାର। ଲୋକ 20,000 30,000 15,000 5,000 ଏମିତି ରୁଆପତାରେ କରଜ ବାରଜ କରିକି ବୁଡ଼ିକିରି ରହିଲେ, ପାଣି ମାରିରେ ରହିଲେ, ତେଣୁ ଏହାର ତୁରନ୍ତ ସୁବିଧା ଗୋଟେ କରାଯାଉ ଏବଂ ଚାଷ ଜମି ପାଇଁ ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯାଉ ନିହାତି ଭାବରେ। ଯେମିତି ମଉସା କହୁଥିଲେ କି ଚାଷ ଜମି ପାଇଁ ସମ୍ପୂର୍ଣ୍ଣ ଭାବରେ ଋଣ ଛାଡ଼ କରାଯାଉ, ଆଜ୍ଞା ଆମେ ତ ଋଣ କହିଲୁ ଭାତ ଉଦ୍ଧାର କରିଛୁ, ଆମର ଜମି ବାଡ଼ି ନାହିଁ, ଆମକୁ ଲୋନ୍ ଦେଉଛି କିଏ? ତେଣୁକରି ଆମେ 7 ଏକର ଧାନ କରିଥିଲି, 10-20 ଗୁଣ୍ଠୁ କରିଥିଲି ଜହ୍ନି ଭେଣ୍ଡି, ସେଗୁଡ଼ା ସବୁ ନଷ୍ଟ ହେଇଗଲା। ଆମେ ବାହାରି ଉପଚାରକୁ ଆମେ ତ ଭାଗ ଚାଷୀ ଭାଗ କରୁଛୁ ଆଉ। ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, କିଭଳି ଭାବରେ ଭାଗ ଚାଷୀମାନେ ଏଠି ଉପଲବ୍ଧି ପାଇବେ, ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତା'ର କେମିତି ଭରଣ ପୋଷଣ ହେବ, ସେମାନେ ଯେଉଁ ଋଣ ନେଇଛନ୍ତି ତାକୁ କିଭଳି ଭାବରେ ସେମାନେ ଋଣକୁ ଋଣ ବନ୍ଦ କରିବେ, ତାକୁ ନେଇକି ବର୍ତ୍ତମାନ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।